ବନ୍ଧୁମାନେ, ପାମ୍ ଅଏଲ୍ ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ଅଧିକାଂଶ ଫ୍ୟାଟ୍ ଥିବା ପ୍ରଡ଼କ୍ଟର ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କୁ ପାମ୍ ଅଏଲ୍ ଉଲ୍ଲେଖ ନିଶ୍ଚୟ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ପାମ୍ ଅଏଲ୍ କିପରି ତିଆରି ହୁଏ, ଏହା ମଧ୍ୟ କେହି ଜାଣିନାହାନ୍ତି। ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କୁ ସବୁ କହିବୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପାମ୍ ଅଏଲ୍ ତିଆରିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖାଇବାକୁ ଯାଉଛୁ। ଆମେ ଆପଣଙ୍କୁ ଏମିତି ଏକ ଫ୍ୟାକ୍ଟ୍ରି ଭିତରକୁ ନେଇଯିବୁ, ଯେଉଁଠାରେ ବହୁତ ବଡ଼ ସଂସ୍ଥାରେ ପାମ୍ ଅଏଲ୍ ଉତ୍ପାଦନ କରାଯାଏ। ତେବେ ଆଉ ବିଳମ୍ବ କାହିଁକି? ଚାଲନ୍ତୁ, ଆପଣ ଏବଂ ଆମେ ପୁଣି ଥରେ ଏକ ନୂଆ ଫ୍ୟାକ୍ଟ୍ରି ଭ୍ରମଣରେ ବାହାରିବା ଏବଂ ଆରମ୍ଭ କରିବା ଆଜିର ଏହି ନୂଆ ଫ୍ୟାକ୍ଟ୍ରି ମେକିଂ ଭିଡ଼ିଓ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଭଳି ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଆପଣ କିଛି ଜାଣିପାରିବେ, ଯାହାଦ୍ୱାରା ଭବିଷ୍ୟତରେ ଆସୁଥିବା ସମସ୍ତ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିପାରିବ। ବନ୍ଧୁମାନେ, ପାମ୍ ଅଏଲ୍ ଉତ୍ପାଦନ ଆରମ୍ଭ ହୁଏ ପାମ୍ ଗଛରୁ। ଏହି ଗଛ ଗୁଡ଼ିକ ଦେଖିବାକୁ କିଛି ଏଭଳି ହୋଇଥାଏ। ଏତେ ଉଚ୍ଚ ଗଛରୁ ପାମ୍ ଫଳ ତୋଳିବା ପାଇଁ ଏକ ବହୁତ ଲମ୍ବା ଷ୍ଟିକ୍ ବ୍ୟବହାର କରାଯାଏ। ଯଦି ଆପଣ ଆଜି ପର୍ଯ୍ୟନ୍ତ ପାମ୍ ଫଳ ଦେଖିନାହାନ୍ତି, ତେବେ ବନ୍ଧୁମାନେ, ଏହି ଫଳ ଦେଖିବାକୁ କିଛି ଏଭଳି ହୋଇଥାଏ। ଯଦି ଆପଣ ଏହି ଫଳକୁ କାଟିବେ, ତେବେ ଏହାର ଭିତରେ ଏକ ଧଳା ରଙ୍ଗର ଏଭଳି ଦେଖିବାକୁ ମିଳିବ, ଯାହାକୁ ପାମ୍ not କୁହାଯାଏ। ଏହା ଧଳା ରଙ୍ଗର ହୋଇଥାଏ। ଏହି ଧଳା ରଙ୍ଗର ଚାରିପାଖରେ ଥିବା ଅଂଶକୁ ମେସୋକାର୍ପ କୁହାଯାଏ। ଏଠାରେ ପ୍ରଥମେ ପାମ୍ ଗଛରୁ ଫଳ ତୋଳାଯାଏ ଏବଂ ପରେ ସେଗୁଡ଼ିକୁ ଟ୍ରାକ୍ଟରରେ ଭରାଯାଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ହାର୍ଭେଷ୍ଟିଂ କୁହାଯାଏ। ଅନେକ ସମୟରେ ଗଛରୁ ପାମ୍ ଫଳ ତୋଳିବା ପାଇଁ ସଭେଲ ବ୍ୟବହାର କରାଯାଏ, ଯେପରିକି ଆପଣ ଏହି ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ଅନେକ ସମୟରେ ଏକ୍ସକାଭେଟର ପରି ମେସିନ୍ ବ୍ୟବହାର କରାଯାଏ, ଯାହା ଜମିରେ ପଡ଼ିଥିବା ପାମ୍ ଫଳକୁ ଉଠାଇ ସିଧାସଳଖ ଟ୍ରାକ୍ଟରରେ ଭରିଦିଏ। ଏବେ ବନ୍ଧୁମାନେ, ଗୋଟିଏ ପାମ୍ ଗଛ ପ୍ରତିବର୍ଷ ପ୍ରାୟ 16ରୁ 20 କିଲୋଗ୍ରାମ ପର୍ଯ୍ୟନ୍ତ ପାମ୍ ଫଳ ଉତ୍ପାଦନ କରିପାରେ ଏବଂ ଗୋଟିଏ ପାମ୍ ଗଛରୁ ପ୍ରାୟ 25ରୁ 30 ବର୍ଷ ପର୍ଯ୍ୟନ୍ତ ପାମ୍ ଅଏଲ୍ ବାହାର କରାଯାଇପାରେ। ଯେଉଁ ସ୍ଥାନରେ ପାମ୍ ଗଛର ହାର୍ଭେଷ୍ଟିଂ କରିବା ସମ୍ଭବ ନୁହେଁ, ସେଠାରେ ଏକ ବିଶେଷ ପ୍ରକ୍ରିୟା ବ୍ୟବହାର କରାଯାଏ। ଏହାଦ୍ୱାରା ସମ୍ପୂର୍ଣ୍ଣ ହାର୍ଭେଷ୍ଟିଂ ପ୍ରକ୍ରିୟା ଦୁଇଗୁଣା ବେଗରେ ସମ୍ପନ୍ନ ହୁଏ। ଏକ ନେଟ୍ ଏବଂ ଟ୍ରଲିର ସାହାଯ୍ୟରେ ପାମ୍ ଫଳକୁ ଗଛରୁ କାଟି ସହଜରେ ଟ୍ରକ୍ ପର୍ଯ୍ୟନ୍ତ ଅଣାଯାଏ। ତାହାପରେ ଏହି ଟ୍ରକ୍ ଗୁଡ଼ିକୁ କାରଖାନାକୁ ପଠାଯାଏ, ଯେଉଁଠାରେ ଏବେ ପ୍ରକୃତ ପାମ୍ ଅଏଲ୍ ଉତ୍ପାଦନ ଆରମ୍ଭ ହୁଏ। ଯେଉଁ ସ୍ଥାନରେ ଏହି କାରଖାନା ଅବସ୍ଥିତ ଥାଏ, ସେଠାରେ ଟ୍ରକ୍ ଗୁଡ଼ିକ ପାମ୍ ଫଳକୁ ଏଭଳି ଭାବରେ ଡମ୍ପ କରିଦିଅନ୍ତି। ତାପରେ ଫ୍ରଣ୍ଟ ଲୋଡରର ସାହାଯ୍ୟରେ ସମସ୍ତ ପାମ୍ ଫଳକୁ ଏକାଠି କରି କାରଖାନା ଭିତରକୁ ନିଆଯାଏ। ଏଠାରେ ଆପଣ ଦେଖିପାରୁଛନ୍ତି, ଏହା ଏକ କନଭେୟର ବେଲ୍ଟ ଭଳି ତିଆରି ହୋଇଥିବା ମେସିନ୍, ଯାହାର ଉପରେ ବକ୍ସ ଆକୃତିର ଏକ ଢାଞ୍ଚା ଲଗାଯାଇଛି। ଏହି ବକ୍ସ ଗୁଡ଼ିକ ଭିତରେ ପାମ୍ ଫଳ ଭରି ଫ୍ୟାକ୍ଟ୍ରି ଭିତରକୁ ପଠାଯାଏ। ବନ୍ଧୁମାନେ, ଏହାକୁ କନଭେୟର ବକ୍ସ ମଧ୍ୟ କୁହାଯାଏ। ଧୀରେ ଧୀରେ ଏହି ବକ୍ସ ଗୁଡ଼ିକ ଫ୍ୟାକ୍ଟ୍ରି ଭିତରକୁ ପହଞ୍ଚିଥାଏ। ଏହାପରେ ଆରମ୍ଭ ହୁଏ ଦ୍ୱିତୀୟ ପ୍ରକ୍ରିୟା, ଯାହାର ନାମ ଷ୍ଟେରିଲାଇଜେସନ୍ ପ୍ରକ୍ରିୟା। ଏହି ପ୍ରକ୍ରିୟା ପାଇଁ ପାମ୍ ଫଳଗୁଡ଼ିକୁ ଏଭଳି ଏକ ଷ୍ଟେରିଲାଇଜେସନ୍ ଚେମ୍ବର ଭିତରେ ରଖାଯାଏ। ଷ୍ଟେରିଲାଇଜେସନ୍ ସମୟରେ ଉଚ୍ଚ ଚାପର ବାଷ୍ପ ବା ହାଇ ପ୍ରେସର ଷ୍ଟିମ୍ ଦ୍ୱାରା ପାମ୍ ଫଳକୁ ଷ୍ଟେରିଲାଇଜ୍ କରାଯାଏ। ଏହି ଚେମ୍ବର ଭିତରେ ତାପମାତ୍ରା ପ୍ରାୟ 140ରୁ 150 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ଏହି ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାମ୍ ଫଳ ଭିତରେ ଥିବା ସମସ୍ତ ଏନଜାଇମ୍, ବ୍ୟାକ୍ଟେରିଆ ଏବଂ ଫଙ୍ଗସକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା, ଯାହାଦ୍ୱାରା ପରବର୍ତ୍ତୀ ପ୍ରକ୍ରିୟାରେ ଭଲ ଗୁଣବତ୍ତାର ପାମ୍ ଅଏଲ୍ ମିଳିପାରିବ। ଏହାପରେ ପାମ୍ ଫଳଗୁଡ଼ିକୁ ଡିସ୍ଇନଫେକ୍ସନ୍ ପ୍ରକ୍ରିୟା ଦେଇ ନିଆଯାଏ। ଏଠାରେ ଫଳଗୁଡ଼ିକୁ ଭଲ ଭାବରେ ଡୁବାଯାଏ ଏବଂ ସେଥିରୁ ସମସ୍ତ ସୂକ୍ଷ୍ମଜୀବ, ମାଇକ୍ରୋ ଅର୍ଗାନିଜିମ୍ ଅଲଗା କରିଦିଆଯାଏ। ଏବେ ଆପଣ ଦେଖିପାରୁଛନ୍ତି, ପାମ୍ ଫଳଗୁଡ଼ିକ ଭଲ ଭାବରେ ଡୁବା ହୋଇଯାଇଛି। ତାପରେ ସେଗୁଡ଼ିକୁ ଏଠାରୁ ଏକ୍ସଟ୍ରାକ୍ଟିଂ ପ୍ଲାଣ୍ଟକୁ ନିଆଯାଏ। ଏଥିପାଇଁ ଏଠାରେ ଲାଗିଥିବା କନଭେୟର ବେଲ୍ଟର ବ୍ୟବହାର କରାଯାଏ। ଆପଣ ଦେଖିପାରୁଛନ୍ତି, ଡୁବା ହୋଇଥିବା ପାମ୍ ଫଳଗୁଡ଼ିକ ଧୀରେ ଧୀରେ ଏକ୍ସଟ୍ରାକ୍ଟିଂ ପ୍ଲାଣ୍ଟକୁ ପଠାଯାଉଛି। ବନ୍ଧୁମାନେ, ପାମ୍ ଅଏଲ୍ ତିଆରି କରିବା କାମ ଆଦୌ ସହଜ ନୁହେଁ। ଏହି ଫଳଗୁଡ଼ିକୁ ଅନେକ ପର୍ଯ୍ୟାୟର ପ୍ରକ୍ରିୟା ଦେଇ ଯିବାକୁ ପଡ଼େ, ତାପରେ ହିଁ ଉଚ୍ଚ ଗୁଣବତ୍ତାର ପାମ୍ ଅଏଲ୍କୁ ପ୍ରସ୍ତୁତ ହୋଇପାରେ। ତେବେ ଦେଖନ୍ତୁ, ଡୁବା ହୋଇଥିବା ପାମ୍ ଫଳଗୁଡ଼ିକ ଏବେ ଏହି ୟୁନିଟ୍ରେ ପହଞ୍ଚିଯାଇଛି। ଏଠାକୁ ଆସିବା ପରେ ସମସ୍ତ ପାମ୍ ଫଳକୁ ଏକ ଷ୍ଟ୍ରିପର ମେସିନ୍ ଭିତରେ ଦିଆଯାଏ। ଏହି ମେସିନ୍ ବହୁତ ବେଗରେ ଘୁରେ ଏବଂ ଧୀରେ ଧୀରେ ଫଳ ସହିତ ଲାଗିଥିବା ଖାଲି ଡାଳଗୁଡ଼ିକୁ ଅଲଗା କରିଦିଏ। ଆପଣ ଦେଖିପାରୁଛନ୍ତି, ମେସିନ୍ଟି କେତେ ଦ୍ରୁତ ଗତିରେ ଘୁରୁଛି। ପ୍ରକ୍ରିୟା ଚାଲିଥିବା ସମୟରେ କନଭେୟର ବେଲ୍ଟ ସାହାଯ୍ୟରେ ପାମ୍ ଫଳଗୁଡ଼ିକୁ ଗୋଟିଏ ପରେ ଗୋଟିଏ ବାହାରି ଆସେ ଏବଂ ସିଧା ଡାଇଜେଷ୍ଟର ମେସିନ୍ ଭିତରକୁ ପଠାଯାଏ। ଏହି ଡାଇଜେଷ୍ଟର ମେସିନ୍ରେ ଫଳକୁ ଭଲ ଭାବରେ ମସିବା ଓ ନରମ କରିବା ପାଇଁ ତାପର ବ୍ୟବହାର କରାଯାଏ। ଏବେ ଆପଣମାନେ ଡାଇଜେଷ୍ଟର ମେସିନ୍ ଭିତରେ ଦେଖିପାରୁଥିବେ, କିଭଳି ଏହି ମେସିନ୍ ପାମ୍ ଫଳଗୁଡ଼ିକୁ ଭଲ ଭାବରେ ଚାପିକି ପେଶି ଦେଉଛି। କିଛି ସମୟ ପରେ ଯେତେବେଳେ ଏହି ମିଶ୍ରଣକୁ ମେସିନ୍ରୁ ବାହାର କରାଯାଏ, ସେତେବେଳେ ଏହାର ରୂପ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ପାମ୍ ଫଳଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଚାପି ହୋଇକି ମସି ଯାଇଥାଏ। ଏହାପରେ ଏହି ମିଶ୍ରଣକୁ ସିଧା ପ୍ରେସ୍ ମେସିନ୍ ଭିତରକୁ ପଠାଯାଏ। ବନ୍ଧୁମାନେ, ଏହି ପ୍ରେସ୍ ମେସିନ୍କୁ ସମଗ୍ର ପ୍ରକ୍ରିୟାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଏଠାରୁ ହିଁ ପାମ୍ ଫଳରୁ ତେଲ ବାହାର କରାଯାଏ। ଏହି ପ୍ରେସ୍ ମେସିନ୍ ସାହାଯ୍ୟରେ ପ୍ରଥମେ ଗୋଟିଏ ପାର୍ଶ୍ୱରେ ପାମ୍ ଫଳର ଫାଇବରକୁ ଅଲଗା କରାଯାଏ, ଯାହା ବାହାରକୁ ବାହାରିଯାଏ। ଅନ୍ୟ ପାର୍ଶ୍ୱରେ ପାମ୍ ଫଳକୁ ପାମ୍ ଅଏଲ୍ ବାହାରିବା ଆରମ୍ଭ ହୋଇଥାଏ। ଆପଣ ଏଠାରେ ସ୍ପଷ୍ଟ ଦେଖିପାରୁଛନ୍ତି, ମେସିନ୍ଟି କିପରି ପାମ୍ ଫଳକୁ ଚାପି ଦେଇ ସେଥିରୁ ତେଲ ବାହାର କରୁଛି। ତେଲ ବାହାରିବା ପରେ ଏହାକୁ ରିସେପ୍ସନ୍ ଟ୍ୟାଙ୍କ ଭିତରେ ସଂଗ୍ରହ କରାଯାଏ। ଏଠାରେ ଏହି ତେଲକୁ ଡାଇଲ୍ୟୁଟେଡ୍ କ୍ରୁଡ୍ ପାମ୍ ଅଏଲ୍ ପରିଣତ କରାଯାଏ। ଏହାପରେ ଡାଇଲ୍ୟୁଟେଡ୍ କ୍ରୁଡ୍ ପାମ୍ ଅଏଲ୍ ପ୍ରସ୍ତୁତ ହୋଇଥାଏ। ତାପରେ ଏହାକୁ କୋଲ୍ଡ ଷ୍ଟୋରେଜକୁ ନେଇ ରଖାଯାଏ। କିଛି ସମୟ ପରେ ଏହି ତେଲ ତରଳ ଅବସ୍ଥାରୁ ଜମା ଅବସ୍ଥାକୁ ପରିବର୍ତ୍ତନ ହୋଇଯାଏ ଏବଂ ଏହାର ଆକୃତି କିଛି ଏଭଳି ହୋଇଯାଏ। ଦେଖିଲେ ତ ବନ୍ଧୁମାନେ? ଏହାପରେ ଏହି ଜମା ହୋଇଥିବା ଡାଇଲ୍ୟୁଟେଡ୍ କ୍ରୁଡ୍ ପାମ୍ ଅଏଲ୍କୁ କ୍ଲାରିଫାୟର ମେସିନ୍ ପାଖକୁ ନିଆଯାଏ। ଏହି ମେସିନ୍ରେ ଗୋଟିଏ ପରେ ଗୋଟିଏ ପାମ୍ ଅଏଲ୍ର ବ୍ଲକ୍ ଦିଆଯାଏ। ତାହାପରେ ଏହି ମେସିନ୍ ଗୁଡ଼ିକୁ ପୁଣି ତରଳ ପାମ୍ ଅଏଲ୍ରେ ପରିଣତ କରିଦିଏ ଏବଂ ଭିତରେ ଲାଗିଥିବା ପ୍ୟୁରିଫାୟର ସାହାଯ୍ୟରେ ତେଲକୁ ଭଲ ଭାବେ ବିଶୋଧନ କରି ବାହାରକୁ ପଠାଇ ଦିଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ଶେଷରେ ଶୁଦ୍ଧ ପାମ୍ ଅଏଲ୍କୁ ବୋତଲରେ ଭରାଯାଏ ଓ ଅନ୍ୟପଟେ ପାମ୍ ଫଳରୁ ଯାହା କିଛି ଅବଶିଷ୍ଟ ରହିଯାଏ, ତାହାକୁ ସ୍ଲଜ୍ ଟ୍ୟାଙ୍କକୁ ପଠାଯାଏ। ତାପରେ ସେଠାରୁ ଏହାକୁ ଡିକାଣ୍ଟର ମେସିନ୍କୁ ପଠାଯାଏ, ଯେଉଁଠାରେ ଏହାର ପ୍ରକ୍ରିୟାକରଣ ହୋଇ ଡିକାଣ୍ଟର ସ୍ଲଜ୍ରେ ପରିଣତ ହୁଏ। ପରେ ଏହାକୁ ବଜାରକୁ ବିକ୍ରି ପାଇଁ ପଠାଯାଏ।